ଜୟ ଜଗନ୍ନାଥ, ନମସ୍କାର। ଆମେ ଆସିଛୁ ଆଜି ମନ୍ଦିର। ସକାଳୁ ସକାଳୁ ଆମେ ମନ୍ଦିର ପୂଜା କରିବା ପାଇଁ ଆସିଛୁ। ଗୋଟେ ଭଲ କିଛି କାମରେ ଆସିଛୁ। ଆଉ ଆମ ସହିତ କଣ୍ଟିନ୍ୟୁ କଲେ ଆପଣ ଭିଡ଼ିଓ ଜାଣିପାରିବେ ଆମେ କ'ଣ ପାଇଁ ଆସିଛୁ। ଏଇଠି ଆମେ ପୂଜା ଷ୍ଟାର୍ଟ ହେଇଯାଇଛି ଆମର। ଛୁଆଟି ଘଣ୍ଟି ବଜେଇବ ବୋଲି ତା ହାତ ପାଉନାହିଁ। ଆକ୍ଚୁଆଲି ଆମ ମନ୍ଦିର ଆସିବାର କାରଣ ହେଲା ଏଇ ଆମର ନୂଆ ମେମ୍ବର ଆସିଛନ୍ତି। ସେଥିପାଇଁ ଆମେ ମନ୍ଦିର ଯାଇଛୁ ତାକୁ ନେଇକି ପୂଜା କରିବା ପାଇଁ। ତ thank you so much ମା ଭୈରବୀ, ପ୍ରଭୁ ଜଗନ୍ନାଥ, ସମସ୍ତଙ୍କ ଭଗବାନଙ୍କ ଆଶୀର୍ବାଦ, ବଡ଼ ଲୋକଙ୍କ ଆଶୀର୍ବାଦରୁ ଆମେ ଆଜି ଏଇ ନୂଆ ଅତିଥିଙ୍କୁ ଆମ ଘରକୁ ଆଣିପାରୁଛୁ। ତ ସମସ୍ତଙ୍କ ଆଶୀର୍ବାଦ ବହୁତ ବହୁତ ସାହାଯ୍ୟ କରେ କିଛି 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 ମାନେ ଷ୍ଟେପ୍ ଆଗକୁ ଯିବା ପାଇଁ। ତ ସେମିତି ହିଁ ଆମକୁ ଆଶୀର୍ବାଦ ଦେଉଥାନ୍ତୁ ସମସ୍ତଙ୍କୁ। ସମସ୍ତଙ୍କର ବ୍ଲେସିଂସ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ତ ଆମେ ସମସ୍ତେ ଭାବିଲୁ କି ଫାଷ୍ଟ ଆମେ ଆମ ଗାଁରେ ଥିବା ମା ଭୈରବୀଙ୍କ ମନ୍ଦିରରେ ପୂଜା କରିଦେବା, ତାପରେ ଜଗନ୍ନାଥଙ୍କ ପାଖକୁ ଯିବା। ତାପରେ ଆଉ ଗୋଟେ ୱିଶ୍ ଅଛି ଆମର, ମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ। ଆମର ଗୋଟେ ୱିଶ୍ ଅଛି, ତ ସେଇଟା ସମସ୍ତଙ୍କୁ ନେଇକି ହିଁ ଭାବିଛୁ ଗାଡ଼ିରେ, ମାନେ ଆମ ନୂଆ ବସ୍ରେ ଆମେ ଯିବୁ ବୋଲି। ତ ଭଗବାନଙ୍କର କେମିତି ଦୟା ହେଉଛି ଦେଖି, ତ ସେଇ ଅନୁସାରେ ଆମେ ବାହାରିବୁ ସମସ୍ତଙ୍କୁ ନେଇକି, ଯଦି ପସିବୁଲ୍ ହେବ ତ। ଆଉ ଏଠି ତ ପୂଜା ଷ୍ଟାର୍ଟ ହେଇଯାଇଛି ମାଆଙ୍କ ପାଖରେ। ମାଆଙ୍କ ପାଇଁ ଗୋଟେ ଚୁନି ଆଣିଛୁ, ତ ପୂଜାରେ ଲାଗିବ ସେ ସବୁ। ଗୋଟେ ପିଲା ସକ୍ସେସ୍ ପାଇଲା ପରେ କାହା ପାଖକୁ ଯାଏ? ମୋତେ ତ ଲାଗେ ସିଏ ଆଗେ ମାଆଙ୍କ ପାଖକୁ, ତା ମାଆର ପାଖକୁ ଯିବା ଦରକାର। ଯେଉଁଥିପାଇଁ କି ଆମେ ପ୍ଲାନ୍, ମାନେ ଆମେ ଭାବିଲୁ, ଆମେ ସ୍ୱାମୀ ସ୍ତ୍ରୀ କଥା ହେଲୁ କି ଫାଷ୍ଟ ଆମେ ମା ଭୈରବୀଙ୍କ ମନ୍ଦିରରେ ପୂଜା କରିବୁ, ଦେନ୍ ଜଗନ୍ନାଥଙ୍କ ପାଖକୁ ତ ନିହାତି ଯିବୁ। ଆମ ଗାଁରେ ଜଗନ୍ନାଥ ମନ୍ଦିର ଅଛି। ତ ଏତେ ଭଲ ଦିନ ବି ଆଜି ପୂଜା ହେଉଛନ୍ତି। ମାନେ ସତ କହିବାକୁ ଗଲେ ରଥ ଦିନ ହିଁ ଆମର ପୂଜା ହେଲା। ତ ମୁଁ ଭିଡ଼ିଓ ହୁଏତ ଟିକେ ଲେଟ୍ରେ ଆଣୁଛି। ତ ଏମିତି କାର୍ଯ୍ୟ ବ୍ୟସ୍ତତା ମାନେ ପାଇଁ ମୁଁ ଟିକେ ଲେଟ୍ରେ ଆଣୁଛି। କିନ୍ତୁ ମାଆଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖା ହେଉନାହାନ୍ତି ମା? ତ ସେଠି ସେ ଆମେ ପୂଜା ସାରିକି ଏଠି ବସ୍ ପାଖକୁ ଆସିଲୁ। ନନା ଆସିଲେ ପୂଜା କରିବା ପାଇଁ। ତ ଏଇଠି ଷ୍ଟାର୍ଟ ହେବ ପୂଜା। ତ ଆମେ ସମସ୍ତେ ମିଶିକି, ଆମ ପରିବାରର ସମସ୍ତ ମେମ୍ବର ଆମେ ସମସ୍ତେ ଆସିଛୁ ମିଶିକି। ଆମ ଷ୍ଟାଫ୍ ମାନେ ଆସିଛନ୍ତି। ତ ଯେହେତୁ ବହୁତ ଖୁସି ଲାଗୁଛି, ବହୁତ କଷ୍ଟ, ମାନେ ବହୁତ ପରିଶ୍ରମ, ବହୁତ ମାନେ ଏତେ ପରିଶ୍ରମ କରିଛନ୍ତି, ସମସ୍ତେ ହିଁ କରିଛନ୍ତି, ସମସ୍ତେ ମିଶିକି। ମାନେ ମୋ ସ୍ୱାମୀ ହୁଅନ୍ତୁ କି ମୋ ଶାଶୁ ଶ୍ୱଶୁର, ଆମ ଷ୍ଟାଫ୍ ମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆମର ଆଗରୁ ଯେହେତୁ ଗାଡ଼ିର ହିଁ ବିଜନେସ୍ ଥିଲା, ତ ବହୁତ ହିଁ ପରିଶ୍ରମ କରିଛନ୍ତି। ଆଉ ଗୋଟେ ଏକାଥରେ ତ କେହି କେବେ ବି ବହୁତ ଜଲ୍ଦି ମାନେ ଉପରକୁ, ମାନେ ଉପରକୁ ହିଁ ଗ୍ରୋ କରିପାରେନି। ତ ଗୋଟେ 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 ଷ୍ଟେପ୍ ତାକୁ ଯିବା ପାଇଁ ପଡ଼ିବ। ଏଠି ଷ୍ଟାର୍ଟ ହେଇଯାଇଛି। ନନା ତାଙ୍କର ଚନ୍ଦନ ସିନ୍ଦୁର ଲଗାଉଛନ୍ତି, ଗାଡ଼ିରେ ସିନ୍ଦୁର ଲଗାଉଛନ୍ତି। ମାଆଙ୍କ ପାଖରେ ପୂଜା ଷ୍ଟାର୍ଟ ହେଲେ ମାଆଙ୍କର ଆଶୀର୍ବାଦରୁ ସବୁକିଛି, ମା ଯେମିତି ପିଲାମାନଙ୍କୁ ସୁରକ୍ଷା ଦିଅନ୍ତି, ସେମିତି ଗାଡ଼ି ତ ବହୁତ ଆଡ଼େ ଯିବ, ସବୁଆଡ଼େ ଯିବ। ତ ମା ସବୁବେଳେ ତାର ପିଲା ଭାବରେ ଗାଡ଼ିରେ ଗାଡ଼ିକୁ ସୁରକ୍ଷା ଦିଅନ୍ତୁ। ଗାଡ଼ିରେ ଯେତିକି ଲୋକ ଯାଉଛନ୍ତି ପୁରା ସେଫ୍ଟି, ସେଫ୍ଟିରେ ଯାଆନ୍ତୁ, ସେଫ୍ଟିରେ ଆସନ୍ତୁ। ସେଥିପାଇଁ ଆମେ ମଙ୍ଗଳ, ସମସ୍ତଙ୍କର ମଙ୍ଗଳ କାମନା କରିକି ଗାଡ଼ିର, ଗାଡ଼ି ଗୋଟେ ମେମ୍ବର ଆମ ପାଇଁ। ଗାଡ଼ି ଗୋଟେ ମେମ୍ବର, କାହିଁକି ନା ସିଏ ହିଁ ମାନେ ଯେତେବେଳେ ତୁ ଯିବ, ତାର ଡ୍ୟୁଟି ଯିବ, ତ ସେ ସମସ୍ତଙ୍କୁ ନେଇକି ଯିବ। ତ ତାର ସେଫ୍ଟି ଆଗ। ତ ସେଥିପାଇଁ ଭଗବାନଙ୍କ ଆଶୀର୍ବାଦ ରହିଲେ ହିଁ ସେ ଠିକ୍ ସେ ଯାଇକି ଠିକ୍ ସେ ଘରକୁ ଷ୍ଟାଫ୍ ମାନେ ଭଲ ଭାବରେ ନେଇକି, ଭଲ ଭାବରେ ଘରେ ଆଣିକି ଗାଡ଼ିକୁ ଥୁଅନ୍ତି। ତ ଭଗବାନଙ୍କ ଦୟାରୁ ସବୁକିଛି ସୁରୁଖୁରୁରେ ଆରମ୍ଭ ହଉ, ତାଙ୍କୁ ସ୍ମରଣ କରିକି ଆମର ଦିନ ଆରମ୍ଭ ହୁଏ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ବହୁତ ଉନ୍ନତି କରନ୍ତୁ ତାଙ୍କ ଜୀବନରେ, ବହୁତ କଷ୍ଟ କରନ୍ତୁ। ବିନା କଷ୍ଟରେ, ବିନା ପରିଶ୍ରମରେ କେହି ବି ଉପରକୁ ଉଠି ନାହାନ୍ତି, କେହି ବି ନାହିଁ। ତ ସମସ୍ତଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସବୁ ସବୁ ଜିନିଷକୁ ସେମାନେ ଫେସ୍ କରିପାରନ୍ତୁ ଭଲ। ଆରେ, ଲାଇଫ୍ରେ ଭଲ ଖରାପ ଦୁଇଟା ଯାକ ଅଛି। ଭଲ ନହେଲେ ଖରାପ ଆସିବନି। ଖରାପ ବି, ଖରାପ ଟାଇମ୍କୁ ଟିକେ କଷ୍ଟ କରିକି ଓଭରକମ୍ କରିଗଲେ ପୁଣି ଭଲ ଟାଇମ୍ ଆସିବ। ସୁଖ ଦୁଃଖ ଲାଇଫ୍ରେ ଲାଗିକି ହିଁ ରହିଛି। ତ ସବୁବେଳେ ଭଗବାନ କିନ୍ତୁ ସାଥ ଯଦି ସାଙ୍ଗରେ ଥିବେ, ତ ଦୁଃଖ ସୁଖ ବାଲାନ୍ସ ହେଇକି ପୁରା ରହିଯିବ, ବହୁତ ଭଲସେ ଚାଲିଯିବ ଲାଇଫ୍ଟା। ଏଠି ଆମର ନନା ନଡ଼ିଆ ଫଟେଇ ଦେଇକି ନଡ଼ିଆ ପାଣି ମାନେ ଗାଡ଼ିରେ ଛିଞ୍ଚି ଦେଲେ। ଇଞ୍ଜିନରେ ଏଠି ଛିଞ୍ଚୁଛନ୍ତି, ସାମ୍ନାରେ ଛିଞ୍ଚିଲେ। ତ ଭଗବାନଙ୍କର କୃପା ସମସ୍ତଙ୍କ ଉପରେ ଥାଉ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ପୃଥିବୀର ସବୁ ଲୋକ, ପ୍ରତ୍ୟେକଟି ଲୋକ, ଆମେ ସକାଳୁ ଉଠିଲେ ହିଁ ଏହା ହିଁ ଆମେ ମନେ ମନେ ପ୍ରାର୍ଥନା କରୁ କି ଭଗବାନ ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କୁ। ଆମେ ଏକା ଭଲରେ ରହିଲେ ଥୋଡ଼ି ନା ହେବ? ସମସ୍ତେ ତ ରହିବା ପାଇଁ ପଡ଼ିବ। ସମସ୍ତଙ୍କୁ ନେଇକି ହିଁ ଦୁନିଆ, ମାନେ ଦୁନିଆଟା। ଜଣେ ହିଁ ଏକା କେବେ ଦୁନିଆରେ ଥୋଡ଼ି ନା ଜଣେ ହିଁ ବଞ୍ଚିକି ରହିବ। ଆଉ ସମସ୍ତେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଆଉ ସମସ୍ତଙ୍କ ଆଶୀର୍ବାଦ, ବଡ଼ ଲୋକଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଆମେ ବି ଛୋଟମାନଙ୍କୁ ବହୁତ ସ୍ନେହ କରୁଛୁ। ଏଠି ମୋ ଝିଅ ନେଇକି ଲେମ୍ବୁ ଗାଡ଼ିରେ ସବୁ ଦେଇ ଦେଉଛି। ସେ ବହୁତ ତତ୍ପର ଅଛି ଆଜି, ବହୁତ ଖୁସି ଅଛି। ତ ସେ ଲେମ୍ବୁ ସବୁ ନେଇକି ତା ଜେଜେଙ୍କ ସହିତ ନେଇକି ସେ ସବୁ ଗାଡ଼ି ଚକା ତଳେ ଦେଉଛି। ଗୋଟେ ଗୋଟେ ଚକା ତଳେ ଗୋଟେ ଗୋଟେ ଲେମ୍ବୁ ସେ ଥଉଛି। ସିଏ ତାକୁ କହିତେ 11 ବେଳକୁ କହିତେ ହବନି, 11 ବେଳକୁ କହିତେ ହବନି। ଦେଇଛି, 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 ଦେଇ କାନି। ହେଲା। ତ ଏଇଠି ଫାଇନାଲି ଆମର ମାଆଙ୍କ ପାଖରେ ପୂଜା ସରିଯାଇଛି। ତ ଗାଡ଼ି ପୂଜା ବି ସରିଗଲା। ତ ଏଠି ସମସ୍ତେ ପ୍ରଣାମ କରୁଛନ୍ତି। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କୁ, କାହାକୁ ଦରକାର ନାହିଁ? ମାଆଙ୍କ ଆଶୀର୍ବାଦ ସମସ୍ତଙ୍କୁ ଦରକାର। ସମସ୍ତେ ମାନେ ମାଆଙ୍କ ଚରଣରେ ମୁଣ୍ଡ ନଉଛନ୍ତି। ତ ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଥାଉ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।